ଆଜିଠାରୁ ଓଡ଼ିଶାରେ ପ୍ରତିଷ୍ଠିତ ନବୀନ ପଟ୍ଟନାୟକ ସରକାରର ଏକ ନୂତନ ଯୋଜନା ଯାହାକି ଶୁଭାରମ୍ଭ କରିବା ପାଇଁ ଯାଉଛନ୍ତି ଏବଂ ସେ ଯୋଜନାଟି ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା। ଏ ଯୋଜନାଟି ଯେଭଳି ଭାବରେ ରାଜ୍ୟ ସରକାର ଓଡ଼ିଶାରେ ଲାଗୁ କରିବା ପାଇଁ ଯାଉଛନ୍ତି ତାହା ସୂଚାଉଛି ଯେ ଆଗାମୀ ନିର୍ବାଚନରେ କିଭଳି ଭାବରେ ଭୋଟ ବ୍ୟାଙ୍କ ତିଆରି କରିକି ଜିତା ଯାଇପାରିବ ସେଥିପାଇଁ ଏ ଯୋଜନାଟି ସେ କରିଛନ୍ତି ଭଳିଆ ଲାଗୁଛି। ଆଉ ଏଇଥିପାଇଁ ବୋଧହୁଏ ସରକାରଙ୍କର 23 ବର୍ଷ ଶାସନରେ ସବୁଠାରୁ ବଡ଼ ତାଙ୍କର ନେଗେଟିଭ ପଏଣ୍ଟ ବାହାରିଛି, ଯେଉଁଥିପାଇଁ କି ତାକୁ ପଜିଟିଭ କରିବା ପାଇଁ ସେ ଆଗେଇ ଆସିଛନ୍ତି। ଏବଂ ସେଥିପାଇଁ ପଜିଟିଭ କରିବା ପାଇଁ ହେଲେ ଏଥର ତାଙ୍କର ଜିତିବାର ଯେହେତୁ ଅଧିକ ହାର ରହୁନାହିଁ, ହାରିବାର ଭୟ ଥିବା କାରଣରୁ ସିଧାସଳଖ ଭାବରେ ଶଙ୍ଖ ଚିହ୍ନକୁ ଆଧାର କରିକରି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାଟି ଆରମ୍ଭ କରିଛନ୍ତି, ଯେଉଁଥିରେ କି ଶଙ୍ଖ ଚିହ୍ନ ସମ୍ପୂର୍ଣ୍ଣ ଭାବରେ ସେ ଏଥିରେ ପେଶ କରିକରି ଆଡ଼ଭର୍ଟାଇଜମେଣ୍ଟଟି ଦେଇଛନ୍ତି। ଏଣୁ କୌଣସି ନା କୌଣସି ଜାଗାରେ ରାଜ୍ୟ ସରକାର ଏବଂ ବିଜୁ ଜନତା ଦଳ ଭୟଭୀତ ହୋଇକରି କରିଛନ୍ତି, ଏହାକୁ ବରଦାସ୍ତ କରାଯାଇପାରିବ ନାହିଁ। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଯେଭଳି ଭାବରେ ଦଳୀୟ ଆଧାରରେ ଶଙ୍ଖ ଚିହ୍ନ ଆଧାର କରିକରି ଏଇ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ବିଜ୍ଞପ୍ତି ଜାରି କରିଛନ୍ତି ଏଇ ଖବରକାଗଜ ମାଧ୍ୟମରେ, ତାକୁ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ କରାଯିବ ଏବଂ ଏହାକୁ ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ବିରୋଧ କରାଯିବ ଏବଂ ଏହାକୁ ଅଦାଲତରେ ମଧ୍ୟ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ କରାଯିବ, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ଏହା କିଭଳି ଭାବରେ ରଦ୍ଦ ହେବ। କାହିଁକି ନା ଏଥିରେ ଆପଣଙ୍କର ଆଉ ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି, ଏହା କୌଣସି ପ୍ରକାରର ବିଭିନ୍ନ ଗାଇଡ଼ଲାଇନ୍ ଆଧାରରେ ଯେମିତି ହେବା କଥା ତାହା ମଧ୍ୟ ହେଉନାହିଁ। ଆଜି ଏହାକୁ କିଏ ପ୍ରପୋଜାଲ୍ ଦେବ, ଇଏ ପଞ୍ଚାୟତ ସ୍ତରରେ ହେବ ନା ଜିଲ୍ଲା ପରିଷଦ ସ୍ତରରେ ହେବ, ନା ଆପଣଙ୍କର ବିଧାୟକମାନେ ତା ପ୍ରପୋଜାଲ୍ ଦେବେ, ନା ଗଭର୍ଣ୍ଣମେଣ୍ଟ ଡାଇରେକ୍ଟଲି ତାଙ୍କର ଅଫିସିଆଲି କଲେକ୍ଟରମାନେ ପ୍ରପୋଜାଲ୍ ଦେବେ, ଏହାର କୌଣସି ପ୍ରକାରର ଦିଶାହୀନ ଭାବରେ ଯୋଜନା ଥିବା କାରଣରୁ ଏହା ନିଶ୍ଚିତ ଭାବରେ କେବଳ ଏଠି ଭୋଟ୍ ବ୍ୟାଙ୍କ ତିଆରି କରିବା ପାଇଁ ବିଜୁ ଜନତା ଦଳକୁ ଜିତେଇବା ପାଇଁ ଗୋଟେ ଚକ୍ରାନ୍ତ କରିକି ଦିଆଯାଇଛି, ଯେଉଁଥିରେ କି ରାଜ୍ୟ ସରକାର ଏବଂ ବିଜୁ ଜନତା ଦଳ କେବେ ବି ସଫଳ ହେବେ ନାହିଁ, ଏହା ନିଶ୍ଚିତ ଭାବରେ ବିଫଳ ହେବ। ଆବଶ୍ୟକ ହେଲେ ପାର୍ଟି ତରଫରୁ ତର୍ଜମା କରାଯିବ ଏବଂ ନିଶ୍ଚିତ ଭାବରେ ଆବଶ୍ୟକ ପଡ଼ିଲେ ପାର୍ଟି ତାର ନିଷ୍ପତ୍ତି ନେବ ଏବଂ ଅଦାଲତକୁ ମଧ୍ୟ ଯାଇପାରେ। ଶଙ୍ଖଚିହ୍ନ ଆଧାରରେ ସରକାର ଏଠି ଶାସନ କରିବେ କି? ଶଙ୍ଖଚିହ୍ନ ଗୋଟିଏ ଦଳୀୟ ଚିହ୍ନ, ଦଳୀୟ ଚିହ୍ନକୁ ନେଇକରି ଆମେ ଦଳୀୟ କାମ କରିପାରିବୁ, ସରକାର କାମ କରିପାରିବୁ? ନବୀନ ବାବୁ ଏତେ ଭୟଭୀତ କାହିଁକି ଯେ ସିଏ ଶଙ୍ଖ ଚିହ୍ନକୁ ଧରିକରି ଏଠି ସରକାରର କାମ କରିବା ପାଇଁ ବାହାରିଛନ୍ତି? ଅର୍ଥାତ୍ ଆୟା ଆଗରୁ ଯେତେ ଶଙ୍ଖକୁ ବାଦ ଦେଇକରି ଯେଉଁ କାମ କରିଥିଲେ, ଯୋଜନା କରିଥିଲେ, ସେସବୁ ଆଜି ଫେଲ୍ ମାରିଛି। ଆଉ ସେଇଥିପାଇଁ ବୋଧେ ତାଙ୍କର ଆଜି ମାନେ ଶଙ୍ଖକୁ ଆଧାର କରିକରି ଆଜି ସରକାର ଭିତରେ ଭର୍ତ୍ତି କରିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଇଏ ଆଇନ ବିରୁଦ୍ଧ। ଦେଖନ୍ତୁ, ରାଜ୍ୟରେ ଯେଉଁ ବେକାରୀ ବଢ଼ୁଛି ବୋଲି ଆଜି ରିପୋର୍ଟ ଆସିଛି, ଏକଥା ସରକାରଙ୍କ ତଥ୍ୟ। ଆମେ ଯେଉଁ ବିଧାନସଭାରେ ପ୍ରଶ୍ନ ପଚାରୁଛୁ, ମୁଁ ନିଜେ ବି ପ୍ରଶ୍ନ ପଚାରିଛି, ସେଥିରେ ଆପଣଙ୍କର ବେକାରୀ କମିଛି ବୋଲି କୌଣସି ନଜିର ନାହିଁ। କାହିଁକିନା ସରକାର ଯେଭଳି ଭାବରେ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ଏବଂ ସରକାରୀ ପୋଷ୍ଟରେ ଯେଭଳି ଭାବରେ ସେ ନିଯୁକ୍ତି ସରକାରୀ ଚାକିରିଆ ଲୋକଙ୍କୁ ଦେଇଛନ୍ତି ଏବଂ ଜବ୍ ଯେଭଳି ଭାବରେ ସେ ଦେଉଛନ୍ତି, ସେଥିରେ ଯେଉଁ ଅନୁପାତରେ ରହିବା କଥା ତାହା ନାହିଁ। ଆଜି ବି 18 ଲକ୍ଷରୁ 20 ଲକ୍ଷ ଲୋକ ଯେଉଁମାନେ ପଞ୍ଜୀକୃତ କରିଛନ୍ତି, ସେମାନଙ୍କ ଭିତରେ ଆପଣଙ୍କର 1% ବି ଲୋକ ଚାକିରି ପାଇନାହାନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।